ବଛର ବଛର ଧରିକିନା ନାଇନ ରାସ୍ତା ଗୁଲଗୁଲା ହେଉଛନ୍ ଛଅ ଖଣ୍ଡ ଗାଁର ଲୋକ। ବର୍ଷା ଦିନେ ଲୋକଙ୍କର ଅବସ୍ଥା ବେହାଲ, ବାର ବାର ଅଭିଯୋଗ ଉତ୍ରୁବିଲ, ନାଇଁ ହେବା କାମ, ଆଗକେ ଆନ୍ଦୋଳନ କରବାକେ ଲୋକଙ୍କର ଚେତାବନୀ। ଗୋଟେ କି ଯୁଡ଼େ ନୁହେଁ ସେ ଛଅ ଖଣ୍ଡ ଗାଁର ଲୋକଙ୍କର ଦୁଃଖ। ବଛର ବଛର ଧରିକିନା ରାସ୍ତା ନାଇନ, କେତେବେଳେ କାଠପୋଲ ତ ଆର୍ କେତେବେଳେ ନଦୀ ନାଲ, ପୁରା ରାସ୍ତା ଯାକର କଥା ତ ନାଇଁ କହିଲେ ଭଲ। 10 କିଲୋମିଟର ତକ କଞ୍ଚା ରାସ୍ତା। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଲ ବ୍ଲକ ବଲମ ପଞ୍ଚାୟତର କଥା। କଞ୍ଚାବାଲ, ରଞ୍ଜା, ଡିମ୍ରିକୁଦା, ଧଲତିଲା, ଦେବଝରନ, ନୂତନ ଖଞ୍ଜା ଲେଖେ ଛଅ ଖଣ୍ଡ ଗାଁର ଲୋକେ ବଛର ବଛର ଧରିକିନା ହଇରାଣ ହେଇ ଆଉଛନ୍। ଖାସ କରି ଅଙ୍କୁଡ଼ାର ଝାରଝରି ଲେଖେ ଦୁଇଟା ନାଲ ଲୋକଙ୍କର ବାଟ ଛେକୁଛେ। ଆମର ଏଇ ରାସ୍ତା ବ୍ଲକ କୁ ଯିବା ଲାଗି, ଡାକ୍ତରଖାନା ଯିବା ଲାଗି ଆମର ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ବହୁତ ଅସୁବିଧାରେ, ପାଣି ଛିଡ଼ିଲେ ତ ଯାଉଛୁ, ନହେଲେ କାଠ ପୁଲ କରିକି ଯାଉଛୁ, ଯେ ଗାଡ଼ି ମଟର ଯାଉନି, ଖାଲି ଏମିତି ମଣିଷ ଚାଲି ଚାଲିକିନା ଯାଉଛୁ। ରାସ୍ତା ନାହିଁ, ନଦୀ ବଢ଼ୁଛି, ବ୍ଲକକୁ ଯାଇପାରୁନି, ଛୋଟ ଛୁଆ ବି ଆମେ ସ୍କୁଲକୁ ନେଇ ଦେଇପାରୁନୁ, 5 ଦିନ 7 ଦିନ ଛୁଆ ଘରେ ରହୁଛି, ଚାଉଳ ବି ପାଇଯାଉନୁ। ଏବେ ପୁଣି ଟିକେ ଆନ୍ଦୋଳନ କଲାକୁ ଗାଁକୁ ଚାଉଳ ଆଣିଦେଉଛି, ଆଉ ଯଦି ଏ ସୁବିଧା ନ କଲେ ଆମେ ଭୋଟ ଦେବୁନି, ଆନ୍ଦୋଳନ କରିବୁ। ବୁଢ଼ା ବୁଢ଼ୀ ମାନେ ବହୁତ ଅସୁବିଧା ହୁଅନ୍ତି, ଭତ୍ତା ଟିକେ, ଚାଉଳ ମୁଠେ, କେଉଁଠି ଯିବା ଲାଗି ବର୍ଷା ଦିନେ କେଉଁ ଛୁଆ ପିଲାଟେ ପାଠ ପଢ଼ି ଯିବାଟା, କିଏ କରିବାଟା, ସ୍କୁଲ ଟିକେ ନାଇଁନ, ମାଷ୍ଟର ମାନେ ବି ରହିବାକୁ ସୁବିଧା ନାହିଁ। ଆମର ସୁବିଧା ରୋହିତ ପୂଜାରୀ ଏବେ ଆମ ଗାଁକୁ ଆସିଲେ, ସରପଞ୍ଚ ଇଲେକ୍ସନ ବେଳେକେ ତୁମ ଗାଁକୁ 5 ଲକ୍ଷ ଦେଇଦେବି, ସୋଲାର ଦେଇଦେବି, ଏମ୍ କରିଦେବି, 3 ଫେଜ୍ ଲାଇନ୍ ଦେଇଦେବି, ସବୁ କରିଦେବି କହିଲେ ଦେଖିଲା ବେଳକୁ କିଛି ନାହିଁ। ଖରାଦିନେ ତ ଯେନ୍ତା ସେନ୍ତା ଚଲି ଯାଇସି, ହେଲେ ବର୍ଷା ଦିନେ ତ ଅବସ୍ଥା ବେହାଲ ହେଇ ପଡ଼ସି। ହସ୍ପିଟାଲ, ସ୍କୁଲ ହେଉ କି ଭତ୍ତା ୟା ପିଡିଏସ୍ ସାମାନ, ସବୁଦିନେ ବାଧା ଦେଉଛେ ଇ ରାସ୍ତା। ପ୍ରଶାସନ ପାଖେ ବାର ବାର ଅଭିଯୋଗ କରିଥିଲେ ବି ଆଜ ତ କେନ୍ସି କାମ ନାଇଁ ହେବା। ନେତା ମନ୍ତ୍ରୀ ଖାଲି ପ୍ରତିଶ୍ରୁତି ଦେଉଛନ୍, ହେଲେ ଇ ରାସ୍ତା ଦୁରୁଷ ଯେନ୍ତା କେ ସେନ୍ତା ରହିଯାଇଛେ। ଭୋଟ ସମୟ ଆଇଲେ ଶାସକ ଦଳର ନେତା ମନ୍ତ୍ରୀ ଗାଁକେ ଆଇସନାର, ନିର୍ବାଚନ ସରିଲେ ସବୁ ପାସରି ଦେସନ୍। ୟାଦେ ରାସ୍ତାକେ ନେଇକିନା ଲୋକଙ୍କର ଭିତରେ ରିସ୍ମି ବଢ଼ୁଛେ, ଆଇବାର ଦିନେ ରାସ୍ତା ଭରା ନେଇ ହେଲେ ଆନ୍ଦୋଳନ ହେବା ବୋଲି ଚେତାବନୀ ଦିଆଯାଇଛେ। ଅଲଗା ଆଡ଼େ ଉପରିସ୍ଥ ଅଧିକାରୀଙ୍କୁ ଜଣେଇକିନା ପଦକ୍ଷେପ ନେମୁ ବୋଲି କହିଛନ୍ ନାକ୍ଟିଦେଉଲ ଏ ବିଡିଓ। ବର୍ଷେ ଆଗରୁ ପ୍ରଶାସନ କେ ସରକାର କେ ଆମେ ଜଣେଇଥିଲୁ, କିନ୍ତୁ ବର୍ଷେ ତକ ସେମାନଙ୍କର ନିଦ ନାଇଁ ଭାଙ୍ଗଲା। ଆଜି ଆମେ ଲିଖିତ ଭାବରେ ଜଣାମୁ, ଯଦି ତାର ସରକାର ଆଉ ପ୍ରଶାସନ ଉଚିତ ପଦକ୍ଷେପ ନାଇଁ ନବା, ଆଗାମୀ ଦିନେ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ଗୋଟେ ଜନ ଆନ୍ଦୋଳନ ଠିଆ ହେବା। ଯଥାସମ୍ଭବ ଉପରସ୍ତର ଅଧିକାରୀଙ୍କୁ ଏଇଟା ଜଣାଇକିରି ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବା। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛେ, କାମ କିଛି ନାଇଁ ହେବା। ୟାଦେ କେବେ ରାସ୍ତା ଉପରେ ପ୍ରଶାସନର ନଜର ପଡ଼ୁଛେ ଦେଖବାକେ ବାକି ରହିଲା। ସମ୍ବଲପୁର ଏଡ଼ାକୋଲ୍ରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।